ମତେ କିଆ ଡାକିଲ ମଟନ ଖୁଏ ବୋଲି ମଟନ ଝୋଳ କିଆ ଖୁଏଲ ନୂଆ ବର୍ଷ ଉପଲକ୍ଷେ ଆଜି ଆମର ହେଉଛି ମଟନ ପାଣିଆ ପାଣିଆ ରୋଷେଇ ଆମର ମହି ଭାଇ ଶୁଭ ଦିନ ଆମର ଧଣ୍ଟ ଯାଏ ଖାଅ କିଛି ଅସୁବିଧା ନାହିଁ ମନ ତତେ ଦେଇ ଦେଲି ଦେବାର ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ମୁଁ ସୁକୁମାର ଆଜି ହେଉଛି ନୂଆ ବର୍ଷ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ କିଛି ନିଆରା କରିବା ପାଇଁ ଚାହୁଁଛୁ କ'ଣ ନିଆରା କରିବୁ ଚାଲନ୍ତୁ କଥା ହେବା ଆ ମୋହର ଟୋକା ଅରଫ ଖାଣ୍ଟି ଅନୁଗୋଳିଆ ଭାଇ ଯେମିତି ନ୍ୟୁଜ୍ ରିପୋର୍ଟର ଭଳିଆ କହୁଛି ଜୟ ଜଗନ୍ନାଥ ଆଉ ଶୁଭ ସକାଳ ହଁ ହଁ ଆଉ ହାପି ନିୟର ସମସ୍ତଙ୍କୁ ହାପି ନିୟର କହିଛୁ ହାପି ନିୟର ସମସ୍ତଙ୍କୁ ଆପଣମାନେ ବି ଜାଣିଛନ୍ତି ମୁଁ ବି ଜାଣିଛି ଯେ 2023 ଗୋଟେ ବର୍ଷରୁ ଅଧିକା ଦିନ ଟିକି ପାରିଲାନି ପୃଥିବୀରେ ତ 2024 ଗୋଟେ ବର୍ଷରୁ ଅଧିକା ଦିନ ଟିକି ପାରିବେନି ପୃଥିବୀରେ ଆଜିର ସ୍ପେଶାଲ କିଛି ନାହିଁ କ୍ୟାମେରାରେ ଟେକ୍ ଏମିତି କି ନା ହଁ ତ ଆଜିର ସ୍ପେଶାଲ କିଛି ନାହିଁ ସ୍ପେଶାଲ ଯଦି ଆପଣମାନେ ଭାବିବେ ତ ସୁକୁମାର ମହି ଭାଇ ଆଉ ମୁଁ ଆମେ ଗୋଟେ ପ୍ଲାନିଂ କରିଥିଲୁ ଯେ ହଁ ଆଉରିଣ୍ଟୁ ଭାଇ ଅନୁଗୁଳରେ ଆମର ଗୋଟେ ଅଛି ବ୍ଲାଇଣ୍ଡ ସ୍କୁଲ ଯୋଉଠିକି ପିଲାମାନଙ୍କୁ ଦେଖାଯାଏନି ଶୁଣାଯାଏନି ସେଟା ଗୋବିନ୍ଦପୁର ନୂଆସାହିରେ ଗୋପୀନାଥପୁର ନୂଆସାହିରେ ଅଛି ତ ଆଜିର ପ୍ଲାନ୍ ଆପଣ ସେଇଆ ହିଁ ସ୍ପେଶାଲ ଭାବି ନିଅନ୍ତୁ ଆଜିର ନୂଆ ବର୍ଷ ସେଲିବ୍ରେସନ ତାଙ୍କମାନଙ୍କ ସାଙ୍ଗରେ ଆମେ ପୂର୍ବ ବର୍ଷ ବି କରିଥିଲୁ 2023 ବି କରିଥିଲୁ ତ 2024 ବି ତାଙ୍କ ସାଙ୍ଗରେ ସେଲିବ୍ରେସନ କରିବୁ ଆଜି ତାଙ୍କ ସାଙ୍ଗରେ ଫୁଲ୍ ସେଣ୍ଡସଣ୍ଡା ହବ ଆମ ସକ୍ଷମ ହିସାବରେ ମାଛ ହଉ ଅଣ୍ଡା ହଉ ଚିକେନ୍ ହଉ ମଟନ୍ ହଉ ଯୋଉଟା ଆମର ଦ୍ୱାରା ପସିବୁଲ୍ ହବ ଗୋଟେ ତିନି ଚାରି ଜଣଙ୍କ ଭିତରେ ଗୋଟେ କଣ କହନ୍ତି ମେଣ୍ଟ କରିକି ହଁ ତାଙ୍କ ପାଖରେ ବହୁତ ପ୍ରତିଭା ଅଛି ଯୋଉଟା କି ଆପଣଙ୍କୁ ଏଇ ଭିଡିଓରେ ଦେଖିବା ପାଇଁ ମିଳିବ ତ ପ୍ଲିଜ୍ ଭିଡିଓର ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ ବହୁତ ମସ୍ତ ହବାର ଅଛି ସେଣ୍ଡସେଣ୍ଡା ହବାର ଅଛି ଆଉ ଡେରି କରିବାନି ବର୍ତ୍ତମାନ ଆମେ ଯାଉଛୁ ଗାଧା ଗାଧା କରିକି ରେଡି ହେଇଯିବୁ ପୁଣି ଦେଖାହବ ଡାଇରେକ୍ଟ ତାଙ୍କ ସ୍କୁଲରେ ତ ଯେମିତି ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଆମେ ଜାଗା ଉପରେ ପହଞ୍ଚିଗଲୁଣି ସ୍କୁଲ ପାଖରେ ମୋ ପଛ ସାଇଡ଼ରେ ଦେଖିପାରୁଥିବେ ଏଇଟା ସ୍କୁଲ ବହୁତ ସାରା ଲୋକ ଆସିଛନ୍ତି ଯେମିତି ଆମେ ଆସିଛୁ ସେମାନେ ବି ସେମିତି ଆସିଛନ୍ତି ଚାଲନ୍ତୁ ଡେରି କରିବାନି ମହି ଭାଇ ଏଗୁଣି ଫଟାଫଟ ପିଆଜ କଚକାଚ ଫଚପାଚ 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 କାଟି କୁଟାକି ମଟନ ସେଣ୍ଡସେଣ୍ଡା ଟିକେ କରିବେ ଆଉ ଜଣେ ଭାଇ ଆମର ସଫା ସୁତୁରା କଲେଣି ବ୍ୟାକଗ୍ରାଉଣ୍ଡ ତ ଡେରି କରିବାନି ଚାଲନ୍ତୁ ଯିବା ସିଧା ରୋଷେଇ କରିବା ତାପରେ ପିଲାଙ୍କ ସାଙ୍ଗେ ମିଶିବା ଟିକେ ଏନ୍ଜୟ କରିବା ଆଉ ତାଙ୍କ ମୁହଁରୁ କିଛି ଗୀତ ଶୁଣିବା ପୁରା ପ୍ରତିଭା ଭରି ଭରିକି ଅଛି ବୁଝିଲ କି ଚାଲ ଆଉ ଡେରି କରିବାନି ପୁଅ ଆମ ସ୍କୁଲ ନାଁ ହେଉଛି କେନାରା ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର ଏ ତାଲିମ କେନ୍ଦ୍ରରେ ଆଜି ଆମର ମଟନ ଭୋଜିର ଆୟୋଜନ ଚାଲିଛି ତ ମୁଁ କ୍ୟାମେରା ମାନଙ୍କୁ କହିବି ଟିକେ ଭିଡିଓ ଟିକେ ଦେଖେଇବେ କ୍ୟାମେରା କିଏ କିଏ କାଟୁଛନ୍ତି କଣ ହେଇଛି ରେ ପୁଅ ମହି ଭାଇ ମହି ଭାଇ ସେ ହାଏ ହାଏ କୁହ ଇଏ ବୋପା ମା ପିଆଜ କଟା ଚାଲିଛି ଏଟା ପିଆଜ ଛୁପା ଛଡା ଚାଲିଛି ଆଉ ଦେଖି ଇଏ ମା ଆଳୁ କଟା ଚାଲିଛି ଯେ ଆଜି କଣ ହବ ସାରେ କଣ ହବ ମଟନ ଭାତ ସାଲାଡ ବର୍ତ୍ତମାନ ଆମ ରିଣ୍ଟୁ ଭାଇ ଆସିକି ପହଞ୍ଚି ଗଲାଣି ଆସ ରିଣ୍ଟୁ ଭାଇ କହିଦିଅ ପବ୍ଲିକ କୁ ହାପି ନିୟର ହାପି ବାର୍ଥଡେ ଏସରି ହାପି ନିୟର ଜୟ ଜଗନ୍ନାଥ ଆପଣ ଦେଖିପାରୁଥିବେ ମହି ଭାଇ କି ସୁକୁମାର ପୁରା କାମରେ ଜୋରସୋର ଲାଗିଗଲାଣି ବଢିଆ ବଢିଆ ମହି ଭାଇ ରେଡି ତ ହଉ ଆଉ ତୁ କଣ କରିବୁ ତୁ ହାଣ୍ଡ ଡିକ୍ସି ମାଜାମୁଜି କରିବୁ ଠିକ ଆଉ ତମେ କଣ କରିବ ସାର ଆପଣ କଣ କରିବେ ତମେ କିଛି କରନି ଫଲମି ଆଜି ନୂଆ ବର୍ଷରେ ହବ ଆମର ମଟନ କଣ କ୍ୟାମେରାମ୍ୟାନ କହୁନୁ କ୍ୟା ତୁରତୁରେ ମଟନ ପାଣି ହବ ତ ପୁରା ସେଣ୍ଡସେଣ୍ଡା ହାପୁରି ହାପୁରି ଖାଇବ କହିଲୁ ସାଙ୍ଗ
हापुरी हापुरी ଏତେ ଦିନେ ପାହାତିଆ ସକାଳର ଖରା ସାଇ ପଡ଼ିଶାକୁ ମୁହିଁ ଦେବି ମୁହିଁ ଡାକି ସାଇ ପଡ଼ିଶାକୁ ମୁହିଁ ଦେବି ମୁହିଁ ଢାକି ଗାଲ ଭାଙ୍ଗି ଦେବସା ଲାଲ ଯୁ ତମର ସେକି ଗାଲ ଭାଙ୍ଗି ଦେବସା ଲାଲ ଯୁ ତମର ସେକି ଓଇ ଠାକି ଆମେଦାନ୍ତିଆ ସବୁ ଓଇ ଠାକି याद रखना इस दोस्त को भूल ना जाना तुम कभी याद रखना इस दोस्त को भूल ना जाना तुम कभी गर रहेगी जिंदगी तो हम मिलेंगे फिर कभी अरे वाह ताली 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 जय जगन्नाथ हैप्पी न्यू ईयर बंद कर रे कैमरा।